ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲା କୋଭିଡ୍ ସ୍ପଟ୍ ପାଲଟୁଛି। ଏବେଠାରୁ ପ୍ରତିକାର ବ୍ୟବସ୍ଥା କରାନଗଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ ପାଲଟିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କୋଭିଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିବା ଜଣେ 76 ବର୍ଷ ବୟସ୍କଙ୍କ ଶରୀରରେ କୋଭିଡ୍ ଚିହ୍ନଟ ହୋଇଥିଲା। ଜେନମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ତାହା ଓମିକ୍ରନ୍ର ସବ୍ ଭାରିଆଣ୍ଟ JN.1 ରହିଛି। ତେବେ ଆଜି ବି ଆଉ 4 ଜଣ ସନ୍ଦିଗ୍ଧଙ୍କ ଖବର ମିଳିଛି। ଚିହ୍ନଟ ହୋଇଥିବା ରୋଗୀଙ୍କ ଭିତରୁ ଜଣେ ମହିଳା ରହିଛନ୍ତି। ନୂଆ ରୋଗୀଙ୍କ ଭିତରୁ 3 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଜଣେ ଜଟଣୀରେ ରହୁଛନ୍ତି। ଜଟଣୀରୁ ଚିହ୍ନଟ ହୋଇଥିବା କୋଭିଡ୍ ରୋଗୀଙ୍କ ଆଣ୍ଟିଜେନ୍ ପରୀକ୍ଷା ହୋଇଛି। ତେବେ ଖୁବ୍ ଶୀଘ୍ର ଏହି 4 ଜଣ RT-PCR ସହ ଜେନମ୍ ସିକ୍ୱେନ୍ସିଂ କରାଯିବ। ବହୁ ବର୍ଷରୁ ଆଣ୍ଟିଜେନ୍ ଟୀକା କାର୍ଯ୍ୟକାରୀ ହୋଇନଥିବାରୁ ଏହା ଗୁଣବତ୍ତା ପରୀକ୍ଷା ପାଇଁ ଏହାକୁ ପଠାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଶରେ କୋଭିଡ୍ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟମାନଙ୍କ ସହ ବୈଠକ ଡକାଇଥିଲେ। ହେଲେ ହଠାତ୍ ଏହାକୁ ସ୍ଥଗିତ କରାଯାଇଥିବାରୁ କୌଣସି ନୂଆ ମାର୍ଗଦର୍ଶିକା ଆସିପାରିନାହିଁ। ତେବେ ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟ ସଚିବ। ଓମିକ୍ରନ୍ ସବ୍ ଭାରିଆଣ୍ଟ JN.1ର ବିଭିନ୍ନ ଲକ୍ଷଣ ରହୁଛି। ଭୋକ ନ ଲାଗିବା, ଜ୍ୱର, ଥଣ୍ଡା, ଗଳାରେ ସଂକ୍ରମଣ, ଶୁଖିଲା କାଶ, ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରିକ୍, ବାନ୍ତି, ନାକରୁ ପାଣି ବାହାରିବା ଲକ୍ଷଣ ଦେଖାଦେଇଥାଏ। ଏହା ସେତେଟା ମାରାତ୍ମକ ହୋଇନଥିବା ସୁଦ୍ଧା ଲକ୍ଷଣ ଦେଖାଦେବା ମାତ୍ର ଡାକ୍ତରଙ୍କୁ ପରାମର୍ଶ ନେବା ଉଚିତ। ଚଳିତ ମାସ ଦକ୍ଷିଣ ପୂର୍ବ ଏସିଆରେ କୋଭିଡ୍ ସ୍ଥିତି ଅଣାୟତ୍ତ କରିଛି। ଏବେ ଏପ୍ରିଲ ମାସରେ ଥାଇଲାଣ୍ଡରେ ସଙ୍ଗକ୍ରାନ ପର୍ବ ହୋଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିବାରୁ ସଂକ୍ରମଣ ବୃଦ୍ଧି ପାଇଥିଲା। ଓଡ଼ିଶାରେ ବି ପାଖେଇ ଆସିଛି ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହା ପୂର୍ବରୁ କୋଭିଡ୍କୁ ମାତ୍ ନ ଦିଆଗଲେ ରଥଯାତ୍ରାରେ ବି ସଂକ୍ରାନ୍ତ ପରି ସଂକ୍ରମଣ ଯୋଗୁଁ ବିସ୍ଫୋରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି।